ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଭିଡ଼ିଓକୁ ଦେଖୁଥିବା ଦର୍ଶକମାନଙ୍କୁ ନମସ୍କାର। ବେକାର ଯୁବକମାନଙ୍କୁ ସ୍ପେଶାଲି ମୁଁ ଜଣାଇବା ଲାଗି ଚାହୁଁଛି, ଏହା ମଲ୍ଟି ସ୍କିଲ୍ ଗୁରୁକୁଲ ରେଢ଼ାଖୋଲ, ଯେଉଁଠାରେ କି ପ୍ଲମ୍ବିଂ ପ୍ଲମ୍ବିଂ ଏବଂ ଫାୟାର ଫାଇଟିଂର ପାଇପ୍କୁ କିପରି ଫିଟିଂ କରାଯାଏ, ତା ଉପରେ ଟ୍ରେନିଂ ଦିଆଯାଉଛି। ଏଠାରେ ଲେଖା ହେଇଛି କିପରି ଆଇଆଇଟି ଆଲୁମିନି ରିଚ୍ ଫର୍ ଇଣ୍ଡିଆ ଏବଂ ଓଡ଼ିଶା ସ୍କିଲ୍, ମାତ୍ର ଓଡ଼ିଶା ସରକାରଙ୍କର ସଂଯୁକ୍ତ ଆନୁକୂଲ୍ୟରେ ଟ୍ରେନିଂ କରାଯାଉଛି। ଆଉ ଏଠାରେ ଆମର କନ୍ଧମାଳ ଜିଲ୍ଲାରୁ ସୌମିତ୍ର ମଲ୍ଲିକ ବୋଲି ଜଣେ ବେକାର ଯୁବକ ଅଛନ୍ତି। ତାଙ୍କ ସହିତ ଆମେ କିଛି କଥା କଥା ହେବା ଆଉ ଜାଣିବା ସେ କ'ଣ ତାଙ୍କର ଅନୁଭୂତି, କ'ଣ ତାଙ୍କର ଏକ୍ସପିରିଏନ୍ସ ଅଛି, ତା ବିଷୟରେ ଆମେ ଦେଖିବା। ତମ ନାମ କ'ଣ? ସୌମିତ୍ର ମାଲିକ। ଆଚ୍ଛା, ତମ ଗ୍ରାମ? ସଂସ୍କାରୀ। ବ୍ଲକ? ଖଜୁରୀଗଡ଼ା। ଜିଲ୍ଲା? କନ୍ଧମାଳ। କେତେ ପଢିଛ? ଦଶମ ପାଠ ପଢ଼ିଛି। ଦଶମ ପାଠ ପଢି କ'ଣ କରୁଥିଲ? ଦଶମ ପାଠ ପଢ଼ିକି କିଛି କରୁନଥିଲେ, ଗାଁରେ ବେକାର ବୁଲୁଥିଲେ ଏବଂ ମୁଁ ଚେନ୍ନାଇ ଗଲି। ଚେନ୍ନାଇ ଯାଇକି କିଛି ରୋଜଗାର କରିଥିଲି। ରୋଜଗାରରେ କିଛି ରୋଜଗାର ହେଇପାରିଲାନି, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଆଚ୍ଛା, ଯେତେବେଳେ ତମେ ଘରକୁ ପଳେଇ ଆସିଲ, ଯେତେବେଳେ ବେକାର ଥିଲ, ତ ମନରେ କ'ଣ ଚିନ୍ତା ଆସୁଥିଲା? ମୁଁ ଭାବୁଥିଲି ଆଉ ଗୋଟେ କ'ଣ କ'ଣ କରିବି, କୋଉଠି କ'ଣ କରିକି ଘର ପରିବାର ଚଳେଇବି ମୋର ସେତିକି। ଆଚ୍ଛା, ଯେତେବେଳେ ତମେ ବେକାର ବସିଥିଲ, ବେକାର ବସିଲେ ଭଲ ଲାଗୁଛି ନା ଟ୍ରେନିଂ କଲା ପରେ ତମର ଅନୁଭୂତି କେମିତି ଅଛି? ସାର୍, ବେକାର ଥିଲି, ଭଲ ଲାଗୁନଥିଲା। ଏବେ ଏଠିକି ଆସିକି କିଛି ଟ୍ରେନିଂ କରିକି ଏବେ କିଛି ଭଲ ଲାଗୁଛି। ଆଚ୍ଛା, ଯେତେବେଳେ ତମେ ଟ୍ରେନିଂ ନେଇକି ଭଲ ଲାଗିଲା। ଆଉ ମୋର କହିବା କଥା, ଗୁରୁକୁଳରେ ତମକୁ ରହିବା ଖାଇବାର ସୁବିଧା ଦିଆହଉଛି? ଏଠି ଆସିକି ଆମେ ଆସିଲୁ। ଏଠି ଆସିଲା ପରେ ଏଠି ସାର୍ ମାନେ ସମସ୍ତେ ଆମକୁ ଖାଇବା ପାଇଁ ଦେଲେ, ଶୋଇବା ପାଇଁ ଦେଲେ, ସବୁ ସବୁ କିଛି ଯୋଗାଇ ଦିଆଯାଇଛି। ଆଚ୍ଛା, ପ୍ରାକ୍ଟିକାଲ ପାଇଁ ମଧ୍ୟ ତମକୁ ସୁବିଧା ଦିଆହଉଛି? ପ୍ରାକ୍ଟିକାଲ ପାଇଁ ରୁମ୍ ଅଛି। ରୁମ୍ ସବୁ ମାନେ ଯେତିକି ଶିଖା ଯାଉଛି, ସବୁ ସବୁ ପ୍ଲମ୍ବର ଆଣ୍ଡ ଫାୟାର ଫାଇଟିଂ ପାଇଁ ସବୁ ବ୍ୟବସ୍ଥା ଅଛି। ଆଉ ତମ ଭିତରେ ଆତ୍ମବିଶ୍ୱାସ ବଢିଲା କି, ମୁଁ କିଛି ରୋଜଗାର କରିବି, ମୋର ଘର ପରିବାରକୁ କିଛି ପଇସା ଦେବି ଏବଂ ତାଙ୍କୁ ଅର୍ଥନୀତି ହିସାବରେ ମଜବୁତ କରିବି? କିଛି କନଫିଡେନ୍ସ ଆସୁଛି ତମକୁ, ଭରସା ଆସୁଛି ନିଜ ଉପରେ? ହଁ, ମୋ ଉପରେ କିଛି ଭରସା ଅଛି। ଆଚ୍ଛା, ତମର ଗରିବ ଅବସ୍ଥାରୁ ଏବେ ଯେତେବେଳେ ଏଠାରେ ଆସିଲ, ତମକୁ କଣ ପଇସା ମାଗିଲେ କି ନା। ଦିଅ ବୋଲି କହିଲେ କି? ନାଇଁ, ଏଠିକି ସାର୍, ଏଠିକି ଆସିକି ଆମକୁ ସାର୍ ମାନେ କିଛି ପଇସା ମାଗି ନାହାନ୍ତି। ମାନେ ତମକୁ 20 ଦିଅ, 40,000 ଦିଅ, 50,000, ଏମିତି କିଛି ପଇସା ମାଗୁଛନ୍ତି ତମକୁ? ନାଇଁ, ଏଠି ଆସିକି କିଛି ମଗାଇନି। ଆଚ୍ଛା, ତମକୁ ଯେତେବେଳେ ଏଠାରେ ଆସିଲ, କନ୍ଧମାଳ ଜିଲ୍ଲାର ବେକାର ଯୁବକ ମାନଙ୍କୁ କଣ କହିବା ଲାଗି ଚାହୁଁଛ? ଓଡିଶାର ବେକାର ଯୁବକ ମାନଙ୍କୁ କଣ କହିବା ଚାହୁଁଛ? ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି ତ, ମୁଁ ଯେମିତି ଏଠିକି ମୁଁ ମାନେ ଜାଣିବାକୁ ପାଇଲି ରେଢ଼ାଖୋଲରେ ଗୋଟେ ସ୍କୁଲ ଅଛି, ଗୁରୁକୁଳ ସ୍କୁଲ ଅଛି, ସେଇଠିକି ମୁଁ ଯେମିତି ଆସିଲି, ମୁଁ ଯେମିତି ଟ୍ରେନିଂ ନେଉଛି, ମୁଁ ବି ଭାବୁଛି ମୋ ଭାଇମାନେ, ମୋ ସାଙ୍ଗମାନେ, ମୋ ସାଙ୍ଗସାଥି ଆଚ୍ଛା, ଯେତିକି ତମ କନ୍ଧମାଳ ଜିଲ୍ଲା ପିଲାମାନଙ୍କୁ କିଛି କହିବାକୁ ଚାହୁଁଛ? ହଁ ସାର୍, ସେମାନଙ୍କୁ କୁହନ୍ତୁ କ୍ୟାମେରା ସାମ୍ନାରେ। ମୁଁ ସେମାନଙ୍କୁ କିଛି କହିବା ପାଇଁ ଚାହୁଁଛି, ଯେମିତି ମୁଁ ବେକାର ଥିଲି, ଗାଁରେ ବେକାର ବୁଲୁଥିଲି, ରୋଜଗାର କିଛି ନଥିଲା, ଯେମିତିକି ମୁଁ ବୁଲୁଥିଲି, ମୁଁ ଯେମିତି ଶୁଣା ମାନେ ଶୁଣିବାକୁ ପାଇଲି ରେଢ଼ାଖୋଲ ଗୁରୁକୁଳ, ରେଢ଼ାଖୋଲରେ ଗୋଟେ ଗୁରୁକୁଳ ଖୋଲିଛି। ଆଉ ମୋ ସାଙ୍ଗମାନେ ବି ସେମିତି, ମୁଁ ଯେମିତି ଏଠିକି ଆସିଲି ଶୁଣା ମାନେ ଶୁଣିକି, ଆପଣମାନେ ବି ସେମିତି ଆସନ୍ତୁ ଏଠିକି। ଏଠିକି ଆସିକି କିଛି ରୋଜଗାର କରିବା ପାଇଁ, ଘର ପରିବାର ଚଳେଇବା ପାଇଁ। ଓକେ, ସୌମିତ୍ର ମଲ୍ଲିକ ଆମ ସହିତ କଥା ହେବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ଭବିଷ୍ୟତ ଯେପରି ତମ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଉତ୍ତମ ଜବ୍ କରିକିନା ତମ ଘରକୁ ଏବଂ ତମ ସମାଜରେ ଯେପରି ନିଜର ସ୍ଥାପିତ୍ୟ କରିବ ଏବଂ ନିଜର ଆଧିତ୍ୟ ସ୍ଥାପନ କରିବ, ସେଥିପାଇଁ ଧନ୍ୟବାଦ।